ନମସ୍କାର, ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓରେ ଗୋଟିଏ ଭଲ ବିଷୟ ନେଇ ମୁଁ ଆସିଛି ଯେ ଏଥିରେ ଆମେ ଭିଡ଼ିଓରେ ରଖିବା ଯେ ତୁଳସୀ ଚଉରା ତ ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ସିନ୍ଦୁର ସେଥିରେ ଆମେ ଲାଗି କରିବା କି ନାହିଁ, ତୁଳସୀ ଚଉରାରେ ଆମେ ସିନ୍ଦୁର ଲାଗି କରିବା କି ନାହିଁ, ଏହି ଟପିକ୍ ଉପରେ ମୁଁ ଆଜି ଭିଡ଼ିଓଟି ବନାଉଛି। ଆସନ୍ତୁ ଜାଣିବା, ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ବୃକ୍ଷର ମହିମା ବହୁତ କିଛି ଅଛି ବା ସର୍ବ ଉପରେ ତୁଳସୀ ଗଛର ମହିମା ରହିଛି। ତୁଳସୀ ଗଛ ପୂଜା ବିନା ବା ତୁଳସୀ ବୃକ୍ଷଙ୍କୁ ପୂଜା କରିବା ପରେ ଯାଇକି ଆମେ ଗୃହ ଦେବତାଙ୍କୁ ପୂଜା କରିବାର ବିଧି ରହିଛି। ଧାର୍ମିକ ଦୃଷ୍ଟିକୋଣରୁ ତୁଳସୀ ବୃକ୍ଷ ଏକ ମହାନ ବା ପବିତ୍ର ବୃକ୍ଷ। ସବୁ ହିନ୍ଦୁ ଘରେ ପ୍ରଥମେ ଆମେ ତୁଳସୀଙ୍କୁ ଦେଖିବାକୁ ପାଉ, କିନ୍ତୁ ବୈଜ୍ଞାନିକ ମତ ଅନୁସାରେ ତୁଳସୀ ବୃକ୍ଷ ଏକ ବହୁତ ମୂଲ୍ୟବାନ ବୃକ୍ଷ। ପ୍ରତ୍ୟେକଙ୍କ ହିନ୍ଦୁ ଧର୍ମର ଲୋକଙ୍କ ଘରେ ଘରେ ତୁଳସୀ ଗଛ ବିଦ୍ୟମାନ। ତୁଳସୀ ଗଛ ଏକ ଔଷଧୀୟ ଗଛ ବା ଏଇଥିରେ ବହୁତ ତୁଳସୀ ପତ୍ରରେ ବହୁତ ପ୍ରକାର ଔଷଧୀୟ ଗୁଣ ଥିବାରୁ ପ୍ରତ୍ୟେକ ହିନ୍ଦୁଙ୍କ ଘରେ ଗୋଟିଏ ଗୋଟିଏ ତୁଳସୀ ଗଛ ବିଦ୍ୟମାନ ଥାଏ। କେହି କେହି ତୁଳସୀ ଗଛର ବଣ ମଧ୍ୟ କରିଥାନ୍ତି। ଧାର୍ମିକ ଅନୁସାରେ ବା ଶାସ୍ତ୍ର ଅନୁସାରେ ତୁଳସୀ ବୃକ୍ଷରେ ସ୍ୱୟଂ ନାରାୟଣ ବିଦ୍ୟମାନ ଥାନ୍ତି ଏବଂ ସେଥିରେ ମଧ୍ୟ ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ। ତୁଳସୀ ବୃକ୍ଷ ପ୍ରଭୁ ଶ୍ରୀ ହରି ବିଷ୍ଣୁଙ୍କର ଏକ ଅଂଶ ବିଶେଷ ଅଟେ। ତୁଳସୀ ବୃକ୍ଷରେ ତ୍ରିଦେବ ବାସ କରନ୍ତି। କିପରି ନା ତାଙ୍କର ମୂଳ ପ୍ରଦେଶରେ ପ୍ରଭୁ ବ୍ରହ୍ମାଙ୍କର ଆବିର୍ଭାବ, ମଧ୍ୟଭାଗରେ ବିଷ୍ଣୁଙ୍କର ଆବିର୍ଭାବ ଏବଂ ତୁଳସୀ ମଞ୍ଜରୀରେ ବା ଅଗ୍ରଭାଗରେ ଦେବଦେବ ମହାଦେବଙ୍କର ବାସସ୍ଥାନ ବା ସେଇଠାରେ ସେ ରହିଥାନ୍ତି ବୋଲି କୁହାଯାଏ। ତେଣୁ ତୁଳସୀ ଗଛ ଅତ୍ୟନ୍ତ ପବିତ୍ର ଅଟେ। ତୁଳସୀ ପତ୍ର ବିନା କେତେକ ଦେବାଦେବୀଙ୍କର ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ, ଯେପରିକି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଶ୍ରୀ ନାରାୟଣ ଏବଂ ଶ୍ରୀକୃଷ୍ଣ ରାଧା, ପ୍ରଭୁ ଶ୍ରୀ ହନୁମାନ। କାହିଁକି ନା ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଆମେ ତୁଳସୀ ଅର୍ପଣ କରିଥାନ୍ତି, ଠିକ୍ ସେହିପରି ଆମେ ପ୍ରଭୁ ହନୁମାନଙ୍କ ପାଖରେ ମଧ୍ୟ ତୁଳସୀକୁ ଅର୍ପଣ କରିବାର ବିଧି ରହିଛି। ଏସବୁ ଦେବାଦେବୀଙ୍କର ତୁଳସୀ ବିନା ପୂଜା ଅଧୁରା ଅଟେ ବା ଅସମ୍ପୂର୍ଣ୍ଣ ଅଟେ। ତୁଳସୀ କେବଳ ଯେ ଶ୍ରୀ ହରି ବିଷ୍ଣୁଙ୍କର ଅତି ପ୍ରିୟ ଅଟେ ତା ନୁହେଁ, ଦେବାଦିଦେବ ମହାଦେବଙ୍କର ମଧ୍ୟ ସେ ଅତ୍ୟନ୍ତ ପ୍ରିୟ ଅଟନ୍ତି। ତେଣୁ ତୁଳସୀ ଜଟା ଦେବାଦିଦେବ ମହାଦେବଙ୍କର ଲିଙ୍ଗ ଉପରେ ମଧ୍ୟ ଅର୍ପଣ ଆପଣମାନେ କରିପାରିବେ, ଯାହାକି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଆମ ଗୃହମାନଙ୍କରେ ତୁଳସୀ ବୃକ୍ଷ ରୋପଣ କରିବାର ଶାସ୍ତ୍ର ଅନୁସାରେ ନିୟମ ରହିଛି। ଆମେ ଯେକୌଣସି ଜାଗାରେ ମା ବୃନ୍ଦାବତୀଙ୍କୁ ସ୍ଥାପନା କରିପାରିବା ନାହିଁ। ଆସନ୍ତୁ ଜାଣିବା ଆମେ କେଉଁ ଜାଗାରେ ମା ତୁଳସୀଙ୍କୁ ଆମେ ସ୍ଥାପନା କରିପାରିବା। ଆମେ ଯେତେବେଳେ ଗୃହ ଭିତରକୁ ପ୍ରବେଶ କରୁଛନ୍ତି, ଆମର ବାମ ପାର୍ଶ୍ୱରେ ମାତା ଭଗବତୀ ବୃନ୍ଦାବତୀଙ୍କର ତୁଳସୀ ଚଉରା ରଖିବା ବିଧି ରହିଛି। ଆପଣମାନେ କେବେ ବି ହେଲେ ଦକ୍ଷିଣ ଦିଗରେ ମା ତୁଳସୀଙ୍କୁ ସ୍ଥାପନା କରିବେ ନାହିଁ, ଏହା ଅତ୍ୟନ୍ତ ଦୋଷାବହ ଅଟେ। ମାତା ବୃନ୍ଦାବତୀଙ୍କର ପାଦଦେଶରେ ବା ମୂଳଦେଶରେ ଗଙ୍ଗାଙ୍କ ସମେତ ଅନ୍ୟାନ୍ୟ ସମସ୍ତ ପୁଣ୍ୟତୀର୍ଥର ନଦୀମାନେ ମଧ୍ୟ ବାସ କରିଥାନ୍ତି। ଆଉ ଗୋଟିଏ ଆମେ ଭୁଲ କରୁଛନ୍ତି ଯେ ତୁଳସୀ ଗଛର ଉପର ଭାଗରେ ଆମେ କିଏ କିଏ ଜଳ ଦାନ କରିଥାନ୍ତି, କିନ୍ତୁ ତୁଳସୀ ଗଛର ମୂଳରେ ଆମେ ସଦା ସର୍ବଦା ଜଳ ଅର୍ପଣ କରିବା। ଆମେ ଯେତେବେଳେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରୁଛନ୍ତି, ଆମେ ପୂର୍ବାମୁଖୀ କିମ୍ବା ଉତ୍ତରା ଅଭିମୁଖୀ ହୋଇ ଆମେ ଜଳଦାନ କରିବା। ଏହାଦ୍ୱାରା ମାତା ବୃନ୍ଦାବତୀ ସନ୍ତୁଷ୍ଟ ହୋଇଥାନ୍ତି। ଆମର ଆଜିର ଭିଡ଼ିଓର ଯେଉଁ ବିଷୟ ଥିଲା ଯେ ମା ଭଗବତୀ ବା ବୃନ୍ଦାବତୀଙ୍କୁ ଆମେ ସିନ୍ଦୁର ଲାଗି କରିବା କି ନାହିଁ, ଦେବୀ ଭାଗବତ ଅନୁସାରେ ଆମେ ଯେତେବେଳେ ମା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରୁଛନ୍ତି, ତାପରେ ଆମେ ଧୂପ, ଦୀପ ଏବଂ ନୈବେଦ୍ୟ, ଫୁଲ, ସିନ୍ଦୁର, ଚନ୍ଦନ ମଧ୍ୟ ଦେବାର ଉଲ୍ଲେଖ ଅଛି। ତେଣୁ ଆମେ ଏହି ଏହି ନିୟମ ସବୁ ପାଳନ କରିବା କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ତେଣୁ ମା ବୃନ୍ଦାବତୀଙ୍କୁ ଆମେ ସିନ୍ଦୁର ଚନ୍ଦନ ଆମେ ଲଗେଇ ପାରିବା। ଆଚ୍ଛା, ଆପଣମାନଙ୍କୁ କହି ରଖୁଛି ଯେ ସିନ୍ଦୁର ଆମେ କେଉଁ ଆଙ୍ଗୁଳିରେ ଲଗେଇବା। କେହି କେହି ଅଲଗା ଅଲଗା ସବୁ ଆଙ୍ଗୁଳିମାନଙ୍କରେ ସିନ୍ଦୁର ଅର୍ପଣ କରିଥାନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଆମେ ଅନାମିକା ଆଙ୍ଗୁଳିରେ ସିନ୍ଦୁର ଚନ୍ଦନ ମା ବୃନ୍ଦାବତୀଙ୍କୁ ଦେବାର ବିଧି ରହିଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।